ଫଟୋ ଉଠେଇ ଛାଡ଼ିବ। ହଁ ଏଇ ଘର ହେଲା ଘରେ ଘରେ ସବୁ ନେଇକି ଆସିବ। ଦେଖ ଟିକେ ଘର ଗୋଟା ଗୋଟା ପୁରା ସେଇ ଖୁବୁରୁ ସବୁ ଚାଲିବ। ହଁ ଏଇଟା କ'ଣ ଗୋଟେ କାରିଗର କାମ। ଇଏ ଶିଖିଥିବ କରିବ ନା ଘର ବାହାରି ପଡ଼ିଲା ସବୁ ସେ ଘର ଭିତରେ ପଶିବ ଇଏ ସବୁ ବୁଡ଼େଇ ଦେବ ଘର ଭିତରେ ପୁରେଇ ଦେବ। କାହିଁଛ ନାହିଁ ଆଉ ଫୁଟିଏ ପଡ଼ିବ। ତା ପଛକୁ ଉପର ଘର ହେଲା। ଫଟୋ ଉଠେଇକି ଚାଲିବ। ଫଟୋ ଉଠଉଛି ଫଟୋ ଉଠେଇକି ଛାଡ଼ିଦେବ। हाँ पेड़ में से दी